କୋଉଠି କୋଉଠି ହେଇଛି କଳା ଯାଇ କହୁନୁ ଗାଲରେ ହେଇଛି ଯା ଦେଖିଆ ହଁ ବେ ଆଙ୍ଗୁଳି ଦେଖୁଛୁ ଆଙ୍ଗୁଳି କାଟିଦେ ଆମ ଝିଅର ଗାଲର କଳା ଯାଇଯାଇଛି ଉଠ ତଳେ କଳା ଯାଇଯାଇଛି ଆଉ କୋଉଠି ନାହିଁ ସେ ହାତରୁ ଦେଖୁଛି ହାତ ଥିନେ କଣ ହବ ହାତ ଥିନେ କଣ ହବ ନାଚିବୁ ଯାଉ ନାଚିବୁ ଆଉ କି ଗୀତ ନାଚିବୁ ହଁ ଗୀତ ବୋଧେ ନାଚିବୁ ଭିଡିଓରେ ନାଚିବୁନି ହଉ ତାନେ ଭିଡିଓ କରିବା ତାନେ ଭିଡିଓ ଛାଡିବା ନାଚ ଭିଡିଓ ହଁ ଠିକ ଅଛି ଏମିତି ତ କରନ୍ତିନି ଲୋକ ଖରାପ ଭାବିବେ ଲାଇକ୍ ଫାଇକ୍ କିଛି କରିବେନି ସହଜ ତ ଲାଇକ୍ ଫାଇକ୍ କରୁନାହାନ୍ତି ହେଲା ସେ ଆହୁରି ରାଗିଯିବେ ତ ମୁହଁ ଦେଖିନେ ବାନ୍ଦରା ମୁହଁ ଦେଖିନେ ଆଉ ରାଗିଯିବେ ଲାଇକ୍ କରିବେନି ସବସ୍କ୍ରାଇବ୍ କରିବେନି କିଛି କରିବେନି ଆମ ଭିଡ଼ିଓ ଭଲ ଲାଗୁନି ନା କ'ଣ ସେଥିପାଇଁ ଲାଇକ୍ କରୁନାହାନ୍ତି ଆଉ